ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଖଦେବ ମହାରଣା, କୃଷିବିତ୍। ଆପଣମାନଙ୍କୁ ଆଜି ମୋର କୃଷକ ବନ୍ଧୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଓ ମୋର ନମସ୍କାର। ଆଜିର ଏଇ ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆପଣମାନେ ଜାଣିଛନ୍ତି, ଧାନ ଚାଷ ଗୋଟେ ଖର୍ଚ୍ଚ ବହୁଳ ଫସଲ। ଏଥିରେ କେମିତି ଆମେ ଏହାର କଷ୍ଟ କମ୍ କରିପାରିବା, ମାନେ କଷ୍ଟ ଅଫ୍ କଲ୍ଟିଭେସନକୁ କେମିତି ଆମେ କମ୍ କରିପାରିବା, ତାର ଅନେକ ଡିଭାଇସ୍ ବା ଉପାୟ ଅଛି। ଯେମିତିକି ୟାର ଆପଣ ଜାଣିଛନ୍ତି ଯେ ଧାନ ଚାଷ କଲେ ଲୋକମାନଙ୍କର ବା କୃଷି ଶ୍ରମିକର ଆବଶ୍ୟକତା ବହୁତ ଅଛି। ଯେତେବେଳେ ଧାନ ରୋଇବେ, ଯେତେବେଳେ ଧାନ ରୋପଣ କରିବେ ଆଉ ଯେତେବେଳେ ଧାନ ଅମଳ କରିବେ, ଏଇ ଦୁଇଟା ଷ୍ଟେଜରେ ଆମକୁ ମାନେ କୃଷି ଶ୍ରମିକର ଆବଶ୍ୟକତା ବହୁତ ଅଛି। ଯଦି ସେଇମାନଙ୍କ ଜାଗାରେ ଆମେ କୌଣସି କୃଷି ଯନ୍ତ୍ରପାତି, ଯେମିତିକି ଧାନ ରୋପଣ ଯନ୍ତ୍ର ଅଛି, ଟ୍ରାନ୍ସପ୍ଲାଣ୍ଟର ଅଛି, ତାକୁ ବ୍ୟବହାର କରିବା, ତ ଯେଉଁ ପ୍ରତି ଏକର ସେମାନେ 4000ରୁ 5000 ଟଙ୍କା ନେଉଛନ୍ତି ଧାନ ରୋଇବା ପାଇଁ, ଆପଣଙ୍କର ଯଦି ନିଜର ଗୋଟେ ମେସିନଟେ ଅଛି ଧାନ ରୁଆ ଯନ୍ତ୍ର, ତାହେଲେ ନିଶ୍ଚିତ ଭାବରେ ଆପଣ 3000ରୁ 4000 ଟଙ୍କା ବଞ୍ଚେଇ ପାରିବେ। ସେମିତି ଅମଳ ବେଳେ ମଧ୍ୟ ସେମାନେ 10ରୁ 12 ହଜାର ଟଙ୍କା ପ୍ରତି ଏକର ନେଉଛନ୍ତି। ଯଦି ଆପଣ ତାଙ୍କ ପରିବର୍ତ୍ତେ ବିକଳ୍ପ ଭାବେ ଯଦି ଆପଣ ଗୋଟେ ହାରଭେଷ୍ଟର ପ୍ରୟୋଗ କଲେ, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 4000 କିମ୍ବା 4200 ଟଙ୍କାରେ ଆପଣଙ୍କର ପୁରା ହାରଭେଷ୍ଟ ହେଇ, ଧାନ ବ୍ୟାଗିଂ ହେଇ ଆପଣ ଘରେ ପହଞ୍ଚିଯିବ। ତ ସେଇ ଜାଗାରୁ ମଧ୍ୟ ଆପଣ 4-5 ହଜାର ଟଙ୍କା ମାନେ ବଞ୍ଚେଇ ପାରିଲେ। ତେଣୁ ଟୋଟାଲ କଷ୍ଟ ଆପଣଙ୍କର 6-7 ହଜାର ପ୍ରତି ଏକର ଆପଣ ଫାଇଦାରେ ରହିବେ, ମାନେ ଆପଣଙ୍କୁ ସେତିକି ଶୁଦ୍ଧ ନେଟ୍ ଆୟ ମିଳିଯିବ। ତେଣୁ ଏଇ ଯେଉଁ ଆମେ ଧାନର ଖର୍ଚ୍ଚଟାକୁ କମ୍ କରିବା ପରେ ଇଏ ଦୁଇଟା ମେନ୍ ଫ୍ୟାକ୍ଟର। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଆପଣ କେମିକାଲ ସାର, କେମିକାଲ ପେଷ୍ଟିସାଇଡ୍ସ ୟୁଜ୍ କରୁଛନ୍ତି, ସେ ଜାଗାରେ ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଅଛି ଆପଣଙ୍କର ଏମିତି ସବୁ ବୃକ୍ଷଲତା ଅଛି, ଯେଉଁଥିରୁ ଆମେ ତାଙ୍କର ପତ୍ର କଲେକ୍ସନ କରିକି, ଯେମିତିକି ପିତା ପତର, କଷା ପତର, ଆପଣଙ୍କର ଅଠା ପତର, ଏସବୁକୁ ନେଇକି ମଧ୍ୟ ଆମେ ଦେଶୀ ଗୋମୂତ୍ର ନେଇ ବା ଯଦି ଦେଶୀ ଗୋମୂତ୍ର ନ ମିଳିଲା, ତାହେଲେ ଆପଣ ସେ ଜାଗାରେ ୱେଷ୍ଟ ଡିକମ୍ପୋଜରର ସଲ୍ୟୁସନକୁ ନେଇ ମଧ୍ୟ ସେକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ସେ ପତ୍ରକୁ ଆମେ ଭଲ ଭାବରେ ମିକ୍ସ କରିବା ଏବଂ ତାକୁ ଗୋଟେ ୟୁଜ୍ କରିପାରିବା। ତ ବର୍ତ୍ତମାନ ସେଆଡ଼ୁ ମଧ୍ୟ ଆପଣ କେମିକାଲ ଯେଉଁ ବ୍ୟବହାର କରୁଛନ୍ତି, ପେଷ୍ଟିସାଇଡ୍, ସିଏ ମଧ୍ୟ ଗୋଟେ ଖର୍ଚ୍ଚ ଆପଣଙ୍କର ମାଇନସ୍ ହେଇଯିବ କିଛି କିଛି ଅଂଶରେ। ବର୍ତ୍ତମାନ ଆମେ ଦେଖିବା ଆଜିର ଏପିସୋଡରେ ଯେମିତି ସେମାନେ ଧାନ ରହିବେ, କେମିତି ଆମେ ଷ୍ଟାର୍ଟ କରୁଛେ। ମେସିନ୍ ଦ୍ୱାରା ଧାନ କରିବାକୁ ହେଲେ ଆମକୁ ପ୍ରାକ୍ ପ୍ରସ୍ତୁତି କ'ଣ ଦରକାର ଜମିରେ, ସେମାନେ ଚାଷୀମାନେ ଏଠି କରୁଛନ୍ତି, ତାକୁ ଆମେ ଦେଖିନେବା। ଦେଖନ୍ତୁ, ଏଠି କ୍ଷେତରେ ବର୍ତ୍ତମାନ ଆମର ଗୋଟେ ପଲିଥିନ୍ ସିଟ୍ ବିଛା ଯାଇଛି, ଯୋଉଟାକି ତାର ଚଉଡ଼ା 1 ମିଟର ହେବ ଏବଂ ଲମ୍ବାଟା ଆପଣଙ୍କ ନିଜ ସୁବିଧା ଅନୁଯାୟୀ କରିବେ। ୟାର ଗୋଟେ ଫର୍ମା ଅଛି, ସେ ଫର୍ମାଟା ମଧ୍ୟ ଦେଖିଦିଅନ୍ତୁ ଟିକେ। ଫର୍ମାଟାକୁ ଉଠେଇବେ କା ଟିକେ, ଫର୍ମାଟା ତାଙ୍କୁ ଟିକେ ଦେଖେଇବା। ଫର୍ମାଟା, ସେ ଫର୍ମାଟା ଦେଖନ୍ତୁ। ଏଥିରେ ସେ ତିନିଟା ଫର୍ମା ଏଠି ପକେଇ ସାରିଲେଣି, ଏକ, ଦୁଇ, ତିନି। ମାନେ ଏଇଟା 1 ମିଟରରେ ପ୍ରାୟ 1.5 ମିଟର ଅଛି। 1 ମିଟର, ଗୋଟେ 1.5 ମିଟର ନାଇଁ, 1 ମିଟରରେ 1 ମିଟର ଅଛି ଏହାର ଲମ୍ବା ଚଉଡ଼ା। ବର୍ତ୍ତମାନ ସେଠି ପକେଇକିରି ବର୍ତ୍ତମାନ ୟା ଭିତରେ ସେମାନେ ସେ କାଦୁଅ ପକଉଛନ୍ତି, ଫିଲିଂ, କାଦୁଅ ଫିଲିଂ କରୁଛନ୍ତି, ମାନେ ତାକୁ ଗୋଟେ ପରଫେକ୍ଟ ଲେବଲିଂ ଦଉଛନ୍ତି। ଆଉ ଏଇଟା କରିସାରିଲା ପରେ ଏମାନେ ବିହନ ଆଉ ବୁଣିବେ, ମାନେ ଧାନ ବିହନକୁ ଏଥିରେ ବୁଣି ସାରିଲା ପରେ ଦୁଇ ପ୍ରକାର ଜିନିଷ ଅଛି। ଯଦି ଆମେ ଖରିଫ ସିଜନରେ କରୁଛେ, ତାହେଲେ ୟାକୁ ସେ ବିହନକୁ ସୁରକ୍ଷା ଦେବା ଲାଗି ଆମେ ପୁଆଳ ବିଛେଇବା, ନଡ଼ା ଯୋଉଟାକୁ ଆପଣ କହୁଛନ୍ତି। ଏବଂ ଯଦି ରବି ସିଜନରେ ଆମେ କରୁଛେ ଚାଷ, ତାହେଲେ ସେତେବେଳେ ଆମେ ପାଉଁଶ, ଏହାକୁ କୁହନ୍ତି ପାଉଁଶ ବା ଖାର, ଘୋଡ଼େଇକି ରଖିବା। ତାହେଲେ କ'ଣ ହେବ ନା ଆମର ଚଢ଼େଇ ଚିରଗୁଣି ଖାଇପାରିବେନି। ବର୍ତ୍ତମାନ ବର୍ଷା ଦିନେ କ'ଣ ହବ? ଯଦି ବର୍ଷା ହେଇଗଲା, ତାହେଲେ ଯୋଉ ଧାନ ବୁଣିଥିବେ ସେ ମଧ୍ୟ ଭାସିଯିବ। ତେଣୁ ତାକୁ ରଖି ସେଥିରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆମେ ଯୋଉ ବିହନ ପକେଇ ସାରିଲା ପରେ ଆକୁ ପାଳରେ ଆକୁ ଘୋଡ଼େଇ ଦେବା। କରିଛନ୍ତି ବା ନର୍ସରୀ ବେଡ୍ ତିଆରି କରିଛନ୍ତି ଧାନ ପାଇଁ। ଇଏ 1 ମିଟର ଚଉଡ଼ା ଅଛି ଏବଂ 25 ମିଟର ଲମ୍ବା ଅଛି, 25 ମିଟର ଲମ୍ବା ଅଛି। ତ ଏଇ ଯୋଉ ମେସିନ୍ ଆଣିଛନ୍ତି ସେମାନେ, ସେ ମେସିନରେ ଏଟାକୁ ବ୍ୟବହାର କରିବେ। ତ ବର୍ତ୍ତମାନ କଥା ହେଉଛି, ଯଦି ଆପଣ ମ୍ୟାନୁଆଲି କରିବେ ବା ଆପଣ କୃଷି ଶ୍ରମିକ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଖର୍ଚ୍ଚ ବଢ଼ିବ। ଯଦି ଆମେ ମେସିନ୍ ଦ୍ୱାରା ଟ୍ରାନ୍ସପ୍ଲାଣ୍ଟିଂ କରୁଛେ, ତାହେଲେ ନିଶ୍ଚିତ ଆମକୁ 1000 ଟଙ୍କା ଭିତରେ 1 ଏକର ଚାଷ ଆପଣ ମାନେ ରୋପଣ, ଧାନ ରୋପଣ କରିପାରିବେ ଆରାମସେ। ତ 3000 ଟଙ୍କା ଆପଣ ଏଠି ବଞ୍ଚେଇଲେ। ତ ଆର୍ଥିକ ଯୋଉ ମାନେ ଭାର ପଡୁଥିଲା, ଖର୍ଚ୍ଚାଟା ଯୋଉ ବଢୁଥିଲା, ସେଇଟାକୁ ଏଇ ଜାଗାରେ ଆପଣ ଗୋଟେ କଟେଇ ପାରିଲେ। କାରଣ ଧାନ ଚାଷ ଗୋଟେ ବ୍ୟୟବହୁଳ ଚାଷ ଅଟେ ଏବଂ ତାର ମେନ୍ ଦିଟା ଫ୍ୟାକ୍ଟର ହେଲା, ଯୋଉଠିକି ତାଙ୍କର ବେଶୀ ପଇସା ଖର୍ଚ୍ଚ ହଉଛି, ସେଇଟା ହେଲା ମାନେ କୃଷି ଶ୍ରମିକ, ଥରେ ଧାନ ଲଗେଇବାଟା ଏବଂ ଧାନ ଅମଳ କରିବାଟା। ତେଣୁ ଆମେ ଯଦି ଏଇ ମେସିନ୍ ବା ଯନ୍ତ୍ର ଚାଳିତ ମେସିନ୍ ଦ୍ୱାରା ଆମେ ଟ୍ରାନ୍ସପ୍ଲାଣ୍ଟିଂ କରୁଛେ, ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାରେ ପ୍ରତି ଏକର 3ରୁ 4 ହଜାର ଟଙ୍କା ଆମେ ସଞ୍ଚନ୍ତୁ। ଆମେ ଯୋଉ ଧାନ ବିହନ ପକେଇଥିଲେ, ତଳି ପକେଇଥିଲେ, ବର୍ତ୍ତମାନ 15-20 ଦିନ ଭିତରେ ଏ ଧାନର ଅବସ୍ଥା ଏତିକି ହେଇଛି, ଏତିକି ଉଞ୍ଚା ହେଇଛି। ଆଉ ତାକୁ ଆମେ ପଲିଥିନରେ ପକେଇଥିଲେ। ବର୍ତ୍ତମାନ ମେସିନରେ ତାକୁ ନେଇକରି ଲଗେଇବା ପାଇଁ ଆମକୁ ସେଗୁଡ଼ାକୁ, ସେ ଯୋଉ ପଲିଥିନ୍ ଲାଗିଛି, ତାକୁ ବର୍ତ୍ତମାନ କାଟି କାଟିକି ଆମକୁ ନେବାକୁ ପଡ଼ିବ। ତ ମେସିନର ଯାହା ମେଜରମେଣ୍ଟ ଅଛି, ଯୋଉ ନାପ ଅଛି, ସେ ହିସାବରେ ଏଠି କଟିଂ କରାଯାଉଛି ଏବଂ ଗୋଟେ ଗୋଟେ ପ୍ୟାଚ୍ ବାହାରୁଛି, ଗୋଟେ ଟ୍ରେ ସେପ୍ର ଏଇଟା ବାହାରୁଛି ଏବଂ ଆକୁ ନେଇକି ଆମେ ମେସିନର ସ୍ଲାଇଡରେ ତାକୁ ଲୋଡିଂ କରିବା। ତାକୁ ଲୋଡିଂ କରିବା, ଆପଣଙ୍କୁ ଏଇଟା ମୁଁ ଦେଖାଉଛି। ଇଏ ଗୋଟେ ଗୋଟେ ସେଟ୍ ହେଲା, ସେଟାକୁ ନେଇକି ଆମେ ଟ୍ରାନ୍ସପ୍ଲାଣ୍ଟରରେ ରଖିବାକୁ ଅଛି ଏବଂ ତାକୁ ମେସିନ୍ ଚଲେଇଲେ ସେ ଅଟୋମେଟିକ୍ ତାର ଏଇଟା ଟ୍ରାନ୍ସପ୍ଲାଣ୍ଟିଂ କରି କରି ଯିବ, ରୋଇ ରହିଯିବ। ତ ଏଇଭଳିଆ ଆମକୁ କଟ୍ ପିସ୍ ସବୁ ବାହାର କରିବାର ଅଛି ଏବଂ ଆମର ମେସିନରେ ତାକୁ ସେଟାକୁ ଲୋଡିଂ କରିବା। ବନ୍ଧୁ, ଏବେ ଆପଣ ଦେଖନ୍ତୁ, ଯୋଉଠି ମୁଁ ଛିଡ଼ା ହେଇଛି, ଏଠି ଆମର ମେସିନ୍ ଦ୍ୱାରା, ମାନେ ଟ୍ରାନ୍ସପ୍ଲାଣ୍ଟର ଦ୍ୱାରା ଅଲରେଡ଼ି ଧାନ ଗଛ ରୋପା ସରିଛି। ଏବଂ ଆପଣ ଗୋଟେ ଜିନିଷ ମାର୍କ କରୁଥିବେ, ଯେଟା ପୂର୍ବ ପଶ୍ଚିମ ହେଇକରି ଧାଡ଼ିଟା କରାହେଇଛି। ଏ ଯୋଉ ଧାଡ଼ି ରୁଆ ହେଇଛି ଧାନର, ଏଇଟା ପୂର୍ବ ପଶ୍ଚିମ କରାହେଇଛି। ଏଟା କରିବାର କାରଣ ହେଲା, ଏକ ତ ଏବେ ପ୍ରତ୍ୟେକ ପୌଧା ମାନେ ଆପଣଙ୍କର ସୂର୍ଯ୍ୟାଲୋକ ଏବଂ ବାୟୁ ଚଳାଚଳ ତାକୁ ଠିକ ହେବ, ସୂର୍ଯ୍ୟାଲୋକ ମଧ୍ୟ ଠିକ ଭାବରେ ପାଇବ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଗୁଡ଼ାଏ ରୋଗ ପୋକ କଣ୍ଟ୍ରୋଲ ହେଇଯିବେ ଅଟୋମେଟିକ୍। କାହିଁକିନା ଯଦି ବାତାବରଣ ଠିକ ରହିଲା, ତାହେଲେ ବିଶିଷ୍ଟ ପ୍ରକାର ଆପଣଙ୍କର ଯେମିତି ସେ ବିପିଏଚ୍ ଭଳି ମାନେ ଯୋଉ ଅତି ସାଂଘାତିକ ଯୋଉ ପେଷ୍ଟ ଅଛି, ସେଥିରୁ ଗୋଟେ ଆପଣଙ୍କୁ କିଛିଟା ରିଲାକ୍ସ ମିଳିଯିବ, ଏ ଫସଲକୁ ରିଲାକ୍ସ ମିଳିଯିବ। ତାପରେ ଇ ଗ୍ୟାପ୍ ରହିବା ସକାଶେ, ଯେହେତୁ ଧାଡ଼ିରେ ସ୍ପେସ୍ ଅଛି ଏବଂ ଦେଖନ୍ତୁ, ବର୍ତ୍ତମାନ ସେ 15 ଦିନର ମାନେ ଯୋଉ ଗଛ ସେ ଲଗେଇଥିଲେ, ସେଠି ଗୋଟେ କି ଦୁଇଟା ସେମାନେ ଲଗା ହେଇଥିଲା ମେସିନରେ, ବର୍ତ୍ତମାନ ଚାରିଟା ପାଞ୍ଚଟା ପଳେଇ ଆସିଲାଣି ପିଲ। ତ ମାନେ ଭବିଷ୍ୟତକୁ ମାନେ ତାର ଆହୁରି ବୃଦ୍ଧି ହବ, ବିକାଶ ହବ ଏବଂ ପ୍ରତ୍ୟେକ ବୁଟାକୁ ମାନେ କ'ଣ ହବ ନା ୟୁନିଫର୍ମଲି ସାର ମିଳିବ, ଯୋଉ ଔଷଧ ପକେଇବେ ତାର ମଧ୍ୟ ସେଠି ପ୍ରାପ୍ତି ହେଇପାରିବ ଏବଂ ତା ସାଙ୍ଗେ ସାଙ୍ଗେ ଗଛ ଯେତେବେଳେ ହୃଷ୍ଟପୁଷ୍ଟ ହେଇକି ବଢ଼ିବ, ତାର ଅମଳ ମଧ୍ୟ ନିଶ୍ଚିତ ଭାବରେ ଭଲ ହେବ। ତ ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତ ଆମେ ବାରମ୍ବାର ଆପଣଙ୍କୁ ପର୍ଯ୍ୟାୟ। ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ଯେ ମେସିନ୍ ଦ୍ୱାରା ଆମର ଧାନ ଚାଷ କରିବା ଦ୍ୱାରା ଆମେ ପ୍ରତି ଏକର କମ୍ ସେ କମ୍ 7ରୁ 8 ହଜାର ଟଙ୍କା ବଞ୍ଚେଇ ପାରୁଛେ ଏବଂ ପରବର୍ତ୍ତୀ ଯେଉଁ ଖର୍ଚ୍ଚ ଆମର ଅଛି, ଆମେ କି କି ଇଣ୍ଟରଭେନସନ୍ ନେଲେ ସେ ଖର୍ଚ୍ଚ ଗୁଡ଼ାକୁ ଆହୁରି ମଧ୍ୟ କମ୍ କରିପାରିବା ଏବଂ ଆମର ଆର୍ଥିକ ଲାଭ ସେତେ ଭଲ ହେଇପାରିବା, ମାନେ ରିଟର୍ନ ଆମକୁ କିଛି ଭଲ ମିଳିବ, ସେ ବିଷୟରେ ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆମେ କଣ୍ଟିନ୍ୟୁଅସଲି ଜଣେଇବୁ। ତେଣୁ ଆପଣମାନେ କଣ୍ଟିନ୍ୟୁଅସଲି ଆମର ଇଏ କୃଷକ ବନ୍ଧୁ ଚ୍ୟାନେଲକୁ ଦେଖୁଥାନ୍ତୁ। Please keep on watching this Krushak Bandhu channel. Thank you very much. ନମସ୍କାର।